ରୋଷେଇ ଘରେ ଆମେ ପ୍ରାୟ ସୋରିଷ ତେଲ ବ୍ୟବହାର କରିଥାଉ। ସୋରିଷ ତେଲ ଆମ ଖାଦ୍ୟର ସ୍ୱାଦ ବଢ଼ାଇଥାଏ, କିନ୍ତୁ ଆପଣ ଜାଣିଛନ୍ତି କି ସୋରିଷ ତେଲ ମଧ୍ୟ ଆମ ସ୍ୱାସ୍ଥ୍ୟ ପାଇଁ ବହୁତ ଲାଭଦାୟକ ଅଟେ। ସୋରିଷ ତେଲରେ ଅନେକ ପୋଷକ ତତ୍ତ୍ୱ ମିଳିଥାଏ। ଏଥିରେ ଥିବା ଭିଟାମିନ୍, ଥିଆମାଇନ୍, ଫୋଲେଟ୍ ଏବଂ ନିଆସିନ୍, ଯାହା ଶରୀରର ମେଟାବଲିଜିମ୍ ବଢ଼ାଇଥାଏ, ଯାହା ଓଜନ ହ୍ରାସ କରିବାରେ ସାହାଯ୍ୟ କରିଥାଏ। ଆଜମା ରୋଗରେ ପୀଡ଼ିତ ଲୋକଙ୍କ ପାଇଁ ସୋରିଷ ତେଲ ବିଶେଷ ଲାଭଦାୟକ ଅଟେ। ସୋରିଷରେ ପର୍ଯ୍ୟାପ୍ତ ପରିମାଣରେ ମ୍ୟାଗ୍ନେସିୟମ୍ ମିଳିଥାଏ, ଯାହା ଆଜମା ରୋଗୀଙ୍କ ପାଇଁ ବିଶେଷ ଲାଭଦାୟକ ଅଟେ। ତେବେ ଆସନ୍ତୁ ଜାଣିବା ସୋରିଷ ତେଲର ଉପକାରିତା ବିଷୟରେ। ସୋରିଷ ତେଲରେ ମନୋସାଚୁରେଟେଡ୍ ଫ୍ୟାଟ୍ ମିଳିଥାଏ। ଏହି ଫ୍ୟାଟ୍ ଗୁଡ଼ିକ ହୃଦୟ ପାଇଁ ଭଲ ବୋଲି ବିବେଚନା କରାଯାଏ, ତେଣୁ ନିଶ୍ଚିତ ଭାବରେ ଖାଦ୍ୟରେ ସୋରିଷ ତେଲ ସାମିଲ କରନ୍ତୁ। ଯଦି ଚର୍ମରେ କୌଣସି ପ୍ରକାରର ସଂକ୍ରମଣ ହୋଇଥାଏ, ତେବେ ସୋରିଷ ତେଲ ଏହାକୁ ହ୍ରାସ କରିବାରେ ସାହାଯ୍ୟ କରିଥାଏ। ସୋରିଷ ତେଲରେ ଆଣ୍ଟି ମାଇକ୍ରୋବାଇଲମ୍ ମିଳିଥାଏ। ସେହିପରି ନବଜାତ ଶିଶୁମାନେ ସୋରିଷ ତେଲରେ ମାଲିସ ହୋଇଥାନ୍ତି, କାରଣ ସେମାନଙ୍କ ଚର୍ମ ଅନ୍ୟମାନଙ୍କ ତୁଳନାରେ ଅଧିକ କୋମଳ ହୋଇଥିବାରୁ ସୋରିଷ ତେଲ ବ୍ୟବହାର କରିବା ଦ୍ୱାରା ତ୍ୱଚା ସୁସ୍ଥ ରହିଥାଏ। ସ୍ୱାସ୍ଥ୍ୟ ବ୍ୟତୀତ ସୋରିଷ ତେଲ ମଧ୍ୟ କେଶ ପାଇଁ ବହୁତ ଭଲ। ଏଥିରେ ଓମେଗା 3 ଫ୍ୟାଟି ଏସିଡ୍ ମିଳିଥାଏ, ଯାହା ମୁଣ୍ଡର ତ୍ୱଚାରେ ଦେଖାଯାଉଥିବା ପାର୍ଶ୍ୱ ପ୍ରତିକ୍ରିୟାକୁ ଦୂର କରିବାରେ ସାହାଯ୍ୟ କରିଥାଏ। ଗରମ ତେଲରେ ମୁଣ୍ଡ ମାଲିସ କରିବା ଦ୍ୱାରା ମୁଣ୍ଡର ରକ୍ତ ସଞ୍ଚାଳନ ସଠିକ୍ ଭାବରେ ହୋଇଥାଏ। ବ୍ୟୁରୋ ରିପୋର୍ଟ, ଏନ୍ ଏସ୍ ଓଡ଼ିଆ।